କବିତାର ଶୀର୍ଷକ ଅସହ୍ୟ ଅନ୍ଧାର, ଅବୁଝା ସକାଳ। ମୁଁ ଆଉ ସହିପାରୁନି ଅନ୍ଧାରମାନଙ୍କୁ। ମୁଁ ଦେଖିବାକୁ ଚାହୁଁନି ମଣିଷ ଭିତରେ ରହିଥିବା ନିମ୍ନ ଚେତନାର ଗତିଜ ସ୍ପନ୍ଦନକୁ। ମୁଁ ଆଉ ସହିପାରୁନି ଅନ୍ଧାରମାନଙ୍କୁ। ସେମାନେ କେତେଜଣ ଅନ୍ଧ ଧୃତରାଷ୍ଟ୍ର, ମଦମତ୍ତ ଦୁର୍ଯ୍ୟୋଧନ ଆଉ ଶକୁନିର ପଶାପାଲି ପଟ। ସେମାନେ କେତେଜଣ ଅନ୍ଧ ଧୃତରାଷ୍ଟ୍ର, ମଦମତ୍ତ ଦୁର୍ଯ୍ୟୋଧନ ଆଉ ଶକୁନିର ପଶାପାଲି ପଟ, ଏବେ ଘରେ ଘରେ ସୃଷ୍ଟି କରୁଛନ୍ତି ଈର୍ଷାର କୁରୁକ୍ଷେତ୍ର। ଏବେ ଘରେ ଘରେ ସୃଷ୍ଟି କରୁଛନ୍ତି ଈର୍ଷାର କୁରୁକ୍ଷେତ୍ର। ବନ୍ଧା ପଡୁଛି ଐଶ୍ୱର୍ଯ୍ୟର ଇନ୍ଦ୍ରପ୍ରସ୍ଥ। ବିବେକର ପାଦ ଏବେ ଅନ୍ଧାରରେ ପୁରା ଟଳମଳ। ମତେ ଦରକାର କିଛି କରୁଣାର ନିରୁତା ଆଲୋକ ବର୍ଷା। ଅବଗାହି ସେ ଜ୍ୟୋତି, ମୁଁ ମହାଭାବନାରେ ହେବି ଚିର ସମୁଜ୍ଜଳ। ମୁଁ ମହାଭାବନାରେ ହେବି ଚିର ସମୁଜ୍ଜଳ। ଯଦି ପାରୁଛ ଶୁଭଙ୍କର, କିଛି କୋମଳ ପ୍ରୀତିର ଅରୁଣିମାକୁ ଦର୍ପଣ କରି ମୋ ସାମ୍ନାରେ ରଖିଦେଲା ପରେ ତୁମେ ବୁଝିଯିବ କାହିଁକି ମୋ ଜୀବନଟା ଆରମ୍ଭରୁ ହୋଇଯାଇଛି ଏକ ଅବୁଝା ସକାଳ। ମୋ ଜୀବନଟା ଆରମ୍ଭରୁ ହୋଇଯାଇଛି ଏକ ଅବୁଝା ସକାଳ।